দর্শক বন্ধু, আজির অতিথি স্টুডিও পৌঁছি সারি, চালু তাঙ্ক সহ কথা হওয়া। বর্তমান শীত ঋতু যাই বসন্ত ঋতু আসিলা, এ সময় মেলিমেলা রোগ ব্যাপি থাকে। বিশেষ করে শিশু মানে এই রোগের অধিক সংখ্যার আক্রান্ত হেউথবা দেখিবাকু মিলি থাকে। অনেক সংক্রমণর রক্ষা পাইবা পাই পূর্বরু ঔষধ সেবন করুথবা বেলে এবে বি অনেক আক্রান্ত হেবা পরে ঝড়াপুঙ্কা উপরে বিশ্বাস করে থাকে, ফলে আক্রান্ত শিশুর অবস্থা গম্ভীর হয়ে পড়ে থাকে। আসন্তু আজি মেলিমেলা রোগ সম্পর্কে আলোচনা করিবা। আলোচনা পাই আম স্টুডিওরে উপস্থিত অছন্তি কিমস শিশু রোগ বিশেষজ্ঞ ডক্টর নির্মল মহাকুড। ডক্টর মহাকুড, আপনাকে স্বাগত কলিঙ্গ সুপ্রভাতক। শিশু মানুষ মেলিমেলা সম্পর্কিত আলোচনা তো করা, কিন্তু তা পূর্ব আম দর্শকু কহি রাখতু যে মেলিমেলা কণ। মেলিমেলা বা মিজিলস যেটা কি আমার গোটে রোগ পর্টিকুলারলি ছোট পিলা হয়ে থাকে, সি জ্বর হুয়ে গোটে এটি যে ভাইরাল ডিজিজ যেটি সবু আমার যেকোনো ফিভর হুয়ে, ফিভর হেলা পরে ছোট ছোট দেহরে দানা দানা নালি নালি দানা সবু প্রতি স্কিনরে বাহারে, এবং যদি তার কমপ্লিকেসন হুয়ে তাহলে সি শরীর সমগ্র শরীরক মাড়ি যায় এবং বডির ইমুন সিস্টমক এফেক্ট করি তার কমপ্লিকেসন করে থাকে। পর্টিকুলারলি এ ছোট ছোট পিলা পাখে দেখা দিয়ে, তেমন ইয়াকে জাঁয়া হলে জ্বর হব, থা হব, নাকর পা বাহারি, আখি নালি পড়ব, কাশ হব, এবং ছোট ছোট দানা সব চারিআডে দেহরে প্রতি জায়গায় বাহারি পড়ব। সেথর আপনার জাঁবে যে পিলা মিজিলস হয়েছি, এবং তা সহিত যদি আপনার কন্টাক্ট হিস্ট্রি অফ কন্টাক্ট মানে আখাপাখি কাহাকু হয়েছি, পর্টিকুলারলি এটা তার ভেরি ইনফেকশিয়াস ডিজিজ, সংক্রমিত হয়ে থাকে, পুরা সংক্রমিত হয়ে থাকে। তেমন যদি আখাপাখি বা পড়শা ঘরে বা কেউ স্কুলের কাহার যদি সেই প্রকার লক্ষণ থাকা পিলা দেখা দেবে বা মিজিলস বলে ডায়াগনোসিস হয়েছে, তাহলে সেই কেসে আউ জনকার সেইভাবে সিমটম দেখা মানে ইমিডিয়েটলি আমি জাঁপার যে এ পিলাকে মধ্যে সে রোগের সংক্রমণ হয়েছে। সংক্রমণের বাহক কোণ পবন পা না তা ছড়া আউ কোণ? এই কেসে পবন বাহক হল পবন বা আমি কৌছু তাকে এরোসলস মানে যে কাশিলে ছিঙ্কিলে যে বাহুছি এরোসল আমার পাটি বাহুছি এয়ার, মেনলি দিস স্প্রেড বাই দি এয়ার এন্ড কন্টাক্ট, ডাইরেক্ট স্কিন টু স্কিন কন্টাক্ট হলে হব, কিংবা যদি সেম পরিবেশে জনে রুব ছিঙ্কুব কাশুব তাহলে হয়েপরে। স্যার আমি আগুক বি আলোচনা করা, কিন্তু এইটি দর্শকু কই রাখা যে আপন মানে বি চাইলে আমার সহ আলোচনার সামিল হয়ে পারবে, এবং শিশু মানুষ মেলিমেলা সম্পর্কিত যদি কোণী প্রশ্ন আপনার মনে অছে আপনার চাইলে পচারি পারবে। টেলিভিশন স্ক্রিনে যে নম্বর দিয়া যাই সেইটি আপনার ডায়াল করতো এবং আমার সহ আপনার কথা হতো। জনে প্রথম দর্শক দর্শক অনেক কথা হয়ে নেবা, আপনার কি কৌলে এবং কোটু কৌলে? প্রিয় প্রিয়ব্রত, প্রিয়ব্রত আপনার স্বাগত কার্যক্রম। কোণ জাঁয়া চাহিদা আজ আমি আলোচনার বিষয় রাখিছু মেলিমেলা। ওকে, বহু বহু ধন্যবাদ আপনার প্রশ্ন। সি চাহিদা লক্ষণ বিষয়ে জাঁয়া, তো দেখন্তু মেলিমেলার প্রথম লক্ষণ হল প্রথম হল জ্বর হব, জ্বর দি তিন দিন পরে দেহরে সব যে নালি নালি দানা সব বাহারি যাব যা র্যাস কৌছি আমি, সো সে র্যাস বাহারি সেতবেলক জ্বর কমে যাব, র্যাস বাহারি, র্যাস বাহার সহিত পিলার নাকরু এবং আখিরু পানি বাহারি পারে এবং আখি পুরা নালি পড়ে যাই পারে কনজেক্টিভাইটিস। তো তাকে আমার মেডিকাল চারটা কার্ডিনাল সিমটমস আছে, গোটে হল ফিভর, তারপরে দ্বিতীয় হল কফ, কনজেক্টিভাল কঞ্জেসন আখি পুরা নালি পড়ব, এবং র্যাশেস। এই চারিটি জিনিস যদি আমি পাইলে তাহলে তাকে মেলিমেলা বলে কহিবা, পর্টিকুলারলি শিশু মানক পাখে দেখা দিয়ে থাকে। স্যার আউ জন দর্শক অছন্তি তুলসী আমাকে ফোন করছন্তি কটকরু, আপনাকে স্বাগত। আজ্ঞা আজ্ঞা নমস্কার। নমস্কার। এই মেলিমেলার মানে ঘর চিকিৎসা কিছু আছে? নিশ্চিত ভাবে সবু যে কোনসি রোগর চিকিৎসা কু দুই ভাগে বিভক্ত করা যায়, গোটে হল ঘরোয়া চিকিৎসা আর গোটে হল আপনার মেডিকাল ট্রিটমেন্ট। আপনার প্রথম কথা হল পিলা মানকর যেতবে মেলিমেলা লক্ষণ বলে আপনি জাঁলে ঘরে তাপাই কেতে স্বতন্ত্র ব্যবস্থা করা পড়ব, যেমিকি পিলা যেহেতু জ্বর হচ্ছে সি সিক হয়ে যাব মানে ঠিক ভাবে খাইবনি পা পিবনি, তেমন তাকে এজ এ প্যারেন্টস প্রপর হাইড্রেসন মেন্টেন করা, সেই সময় নিউট্রিয়স আউ ব্যালান্স ডায়েট দেওয়া, সেই সময় তাকে অধিকা বডি কু লোড নকরিয়া পাই নন ভেজিটেরিয়ান ফুডস লাইক মটন চিকেন এগুলা কু ন খাইবা,
ପିଲାକୁ ଠିକ ଭାବରେ ଗାଧେଇବା, କାରଣ ଆମର ଦେଖନ୍ତୁ ଧାରଣା ଥାଏ ଯେ ପିଲାମାନଙ୍କର ମିଜିଲ୍ସ କିମ୍ବା ଚିକେନ୍ ପକ୍ସ ହେଲେ ତାକୁ ଗାଧେଇବେନି, ହୁଇଚ୍ ଇଜ୍ ନଟ୍ ଗୁଡ୍। ଆମେ ପିଲାକୁ ଯେତେ ଫ୍ରେଶ୍ ରଖିବା, ଫ୍ରେଶ୍ ଏୟାର୍ରେ ରଖିବା, ଠିକ୍ ଭାବରେ ଗାଧେଇବା, ପରିଷ୍କାର ପରିଚ୍ଛନ୍ନ କରିବା, ପାଣି ସଫିସିଏଣ୍ଟ ପିଇବାକୁ ଦେବା, ବାଲାନ୍ସ ଡାଏଟ୍ ବା ନ୍ୟୁଟ୍ରିସିୟସ୍ ଫୁଡ୍ ଦେବା, ତାହେଲେ ଇଟ୍ ଇଜ୍ ଏ ଗୁଡ୍ ଟ୍ରିଟମେଣ୍ଟ ଫ୍ରମ୍ ଦି ହୋମ୍ ସାଇଡ୍, ମାନେ ଘରୋଇ ତରଫରୁ ତାହା ପାଇଁ ସ୍ୱତନ୍ତ୍ର ଯତ୍ନ ନିଆଗଲା। ଏବଂ ତା ସହିତ ଆଉ ଦୁଇଟି କାମ ଆପଣଙ୍କୁ କରିବାକୁ ପଡ଼ିବ ଯେ ପିଲାକୁ ଏଡିକୁଏଟ୍ ରେଷ୍ଟ ଦେବେ, ଖେଳିବା ପାଇଁ ଛାଡ଼ିବେନି, ଏବଂ ସ୍କୁଲକୁ ନିଶ୍ଚିତ ଭାବରେ ଛାଡ଼ିବେ ନାହିଁ, କାରଣ ଏହା ଗୋଟିଏ ଅତ୍ୟନ୍ତ ମାନେ ସାଂଘାତିକ ସଂକ୍ରମଣ ରୋଗ, ସମସ୍ତଙ୍କୁ ବ୍ୟାପିଯାଏ। ନିଶ୍ଚୟ ଆମେ ଆଶା କରିବା ତୁଳସୀଙ୍କର ଯାହା ପ୍ରଶ୍ନ ଥିଲା ସେ ତାର ଉତ୍ତର ପାଇଯାଇଥିବେ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ସତ୍ୟଜିତ ଅଛନ୍ତି। ସତ୍ୟଜିତ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ, କ'ଣ ରହିବ ଆପଣଙ୍କ ପ୍ରଶ୍ନ? ହ୍ୟାଲୋ ସାର୍, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ, କୁହନ୍ତୁ। ସାର୍, ମୁଁ ଜାଣିବାକୁ ଚାହୁଁଛି, ଧର ଶିଶୁଟିଏ ଜନ୍ମ ହେଲା ପରେ ପ୍ରଥମେ ତାକୁ ମାଆର କଷ କ୍ଷୀର ଦିଅନ୍ତି ଖାଇବା ପାଇଁ, ଯେହେତୁ ମାଆର କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ଥାଏ, ତ ସେଥିପାଇଁ ବିଭିନ୍ନ ରୋଗରୁ ମୁକ୍ତି ପାଇବା ପାଇଁ ମାଆ କ୍ଷୀର ଧର ଖାଇଥାନ୍ତି। ବୁଥ ସ୍ତରୀୟ ଆଶାଶ୍ରୀ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ବୁଥ ସ୍ତରୀୟ ଇମ୍ୟୁନାଇଜେସନ ମିଜିଲ୍ସ ଦିଆଯାଏ ମିଳିମିଳାକୁ, ମିଳିମିଳା ରୋଗ ନ ହେବା ପାଇଁ। ମିଜିଲ୍ସ ନେବା ପରେ ବି ଯଦି କୌଣସି ଶିଶୁଙ୍କୁ ମିଳିମିଳା ହେଲା, ଅତ୍ୟନ୍ତ ଅତ୍ୟନ୍ତ ସାମଗ୍ରିକ ପ୍ରଶ୍ନ। ଆପଣ ଗୁଡ଼ାଏ ପ୍ରସ୍ପେକ୍ଟିଭ ବ୍ୟାକ୍ଗ୍ରାଉଣ୍ଡ ସବୁ କହିଲେ ବହୁତ ଭଲ କଥା। ଯେ ଦେଖନ୍ତୁ, ମିଳିମିଳା ରୋଗ ପାଇଁ ପ୍ରଥମ କଷ କ୍ଷୀର 6 ମାସ ଖାଇବା ନିହାତି ଜରୁରୀ ଅଛି, କାରଣ ସମସ୍ତ ମଣିଷ ତା ଜୀବନକାଳ ମଧ୍ୟରେ ଥରେ ନା ଥରେ ଚିକେନ୍ ପକ୍ସ କିମ୍ବା ମିଳିମିଳା ରୋଗରେ ଆକ୍ରାନ୍ତ ହୋଇଥାଏ, ଏବଂ ଆକ୍ରାନ୍ତ ହୋଇଥିବା ମାଆମାନଙ୍କ ଦେହରେ ପ୍ରତିରୋଧକ ଇମ୍ୟୁନୋଗ୍ଲୋବୁଲିନ୍ସ ମାନେ ଥାଏ। ତେଣୁ ଯେତେବେଳେ ମାଆ କ୍ଷୀର ପିଲା ଖାଏ, ସେ ଇମ୍ୟୁନୋଗ୍ଲୋବୁଲିନ୍ ଯେଉଁଟାକି ମିଳିମିଳା ରୋଗରୁ ପ୍ରୋଟେକ୍ଟ କରେ, ତାହା ପିଲାମାନଙ୍କ ପାଖକୁ ଆସିଥାଏ। ତେଣୁ ସେମାନେ ମୋଷ୍ଟଲି ଅପ୍ ଟୁ 8 ମନ୍ଥ, ଜନ୍ମ ହେବାରୁ 8 ମାସ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ୍ ରହନ୍ତି ସେଇ ରୋଗ ପାଇଁ। ସେଥିପାଇଁ ବାଇ ଟ୍ରେନ୍ ଆମର ମିଜିଲ୍ସଟା 8 ମାସ ପରେ ଅର୍ଥାତ୍ 9 ମାସରେ ଦିଆହେଉଛି। ତ ମିଜିଲ୍ସ ନେକ୍ସଟ ପ୍ରଶ୍ନ ହେଲା ଆପଣଙ୍କର, ଯେ ମିଜିଲ୍ସ ଭ୍ୟାକ୍ସିନେସନ୍ ଦେଲା ପରେ ମଧ୍ୟ ରୋଗ ହେବାର ସମ୍ଭାବନା ଥାଏ। ଆପଣମାନେ ଏଇଠି ସମସ୍ତ ଦର୍ଶକମାନଙ୍କୁ ଏବଂ ଯିଏ ପ୍ରଶ୍ନ କରିଥିଲେ ତାଙ୍କୁ କହି ରଖିବା ଦରକାର ଯେକୌଣସି ଭ୍ୟାକ୍ସିନ୍ ଯାହା ବି ଅଛି ଫର୍ ପ୍ରୋଟେକ୍ସନ୍ ଟୁ ଦି ଚିଲଡ୍ରେନ୍, କିନ୍ତୁ ଏହା 100% କେବେ ନୁହେଁ। କୌଣସି ଭ୍ୟାକ୍ସିନ୍ର ପ୍ରୋଟେକ୍ସନ୍ଟା 100% ନାହିଁ। ତେଣୁ ମିଳିମିଳାର ପ୍ରୋଟେକ୍ସନ୍ ରେଟ୍ ହେଲା 65-80%। ତେଣୁ ଯଦି ଆମେ 100 ଜଣ ଶିଶୁଙ୍କୁ ମିଳିମିଳା ରୋଗ ପ୍ରତିରୋଧକ ଶକ୍ତି ଦେବା, ତାହେଲେ ଆମେ 65%-80% ପିଲାଙ୍କୁ ସେଥିରୁ ରକ୍ଷା କରିପାରିବା। ସିମିଲାରଲି ଫର୍ ଅଲ୍ ଭ୍ୟାକ୍ସିନ୍ସ, କୌଣସି ଭ୍ୟାକ୍ସିନ୍ର 100% ପ୍ରୋଟେକ୍ସନ୍ ନାହିଁ। ତାହେଲେ ଆପଣଙ୍କର ପ୍ରଶ୍ନ ହେବ, ତାହେଲେ କାହିଁକି ଭ୍ୟାକ୍ସିନ୍ ଦିଏ? ଅନ୍ୟମାନେ ପୁଣି ଆକ୍ରାନ୍ତ ହେଲେ ଲାଭ କ'ଣ ହେଲା? ନେଚୁରାଲି, କିନ୍ତୁ ଯେହେତୁ ସାମଗ୍ରିକ କମ୍ୟୁନିଟିକୁ ଦେଖାଯାଏ, ଯଦି ଆମେ କମ୍ୟୁନିଟିରୁ 100,000 ଲୋକଙ୍କଠୁ ଯଦି ଆମେ ଭ୍ୟାକ୍ସିନେସନ୍ ଦେଉଛେ, ଯଦି ସେଇଥିରୁ ଆମେ 80,000 ଲୋକଙ୍କୁ ପ୍ରୋଟେକ୍ସନ୍ କରିପାରୁଛେ, ତାହେଲେ ଦିସ୍ ଇଜ୍ ଏ ଭେରି ଗୁଡ୍ ଗେନ୍ ଫର୍ ଦି କମ୍ୟୁନିଟି। ଏବଂ ଏଟ୍ ଦି ସେମ୍ ଟାଇମ୍ ଯେଉଁମାନଙ୍କର ହେଉଛି, ଯଦିଓ ସେମାନେ ଭ୍ୟାକ୍ସିନ୍ ନେଇଛନ୍ତି, ତାଙ୍କର ଇଣ୍ଟେନ୍ସିଟି ବା ତାଙ୍କର ପରିଣାମ ଡ୍ୟୁ ଟୁ ମିଜିଲ୍ସ ତା'ର କମ୍ ରହେ। ଆଜ୍ଞା, ନିଶ୍ଚୟ ମିଳିମିଳା ନେଇ ବୋଧେ ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି ଲଗାତାର ଭାବରେ। ଆମ ସହିତ କଲର୍ ଯୋଡ଼ୁଛନ୍ତି, ପ୍ରଥମେ ଫୋନ୍ ନେଇଯିବା ରାଜକିରଣ ଅଛନ୍ତି କନ୍ଧମାଳରୁ। ରାଜକିରଣ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମିଳିମିଳା ଉପରେ? ସାର୍, ଆମେ ଯୋଉ ଭ୍ୟାକ୍ସିନ୍ଟା ଆମେ ନେଇଥିଲୁ, ଫିର୍ବି ଆମର ମାନେ ପୁଅ ଟିକେ ମିଜିଲ୍ସ ବାହାରିଲା ପରେ ଏବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସେଇ ପ୍ରସଙ୍ଗରେ ହିଁ ଆମେ କଥାବାର୍ତ୍ତା କରୁଥିଲେ। ଆଉ ଜଣେ କଲର୍ ଅଛନ୍ତି, ନିରଞ୍ଜନ ଅଛନ୍ତି। ନିରଞ୍ଜନ, ଆପଣଙ୍କୁ ସ୍ୱାଗତ, ଫୋନ୍ କରିଛନ୍ତି। ନମସ୍କାର ସାର୍। ଆଜ୍ଞା ସାର୍, ମୋର ପ୍ରଶ୍ନ ହେଲା ଯେ ଆମର ପୁଅକୁ ହେଇଥିଲା ମିଳିମିଳା ମଝିରେ ହେଇଥିଲା, ହେଲା କି, ସେ 11 ମାସର। ଆଜ୍ଞା, ସେ ଯଦି ହେଇଥିଲା, ସେ ଏବେ ଟୋଟାଲ ଖାଉନି, ମିଳିମିଳା ତ ଛାଡି ଯାଇଛି କିନ୍ତୁ ଖାଉନି, ତା ଦେହରେ ଆମେ କଣ ଖାଇବାକୁ ଦଉଛୁ? ଲାକ୍ଟୋଜିନ୍ ଆଉ ଗୋଳେଇକି ଦଉଛୁ, ଚୁଡ଼ା ଗୁଣ୍ଡରେ ସେରେଲାକ୍ ମିଶେଇ ଦଉଛୁ, ମିଶେଇକି ଲାକ୍ଟୋଜିନ୍ରେ ଗୋଳେଇକି ଦଉଛୁ, କିନ୍ତୁ ଯାହା ଖାଉଛି ସବୁ ପୁରା ସଡନ୍ ବାନ୍ତି କରୁଛି, ମାନେ ଗୋଟିଏ ଚାମଚ ଆହୁରି 3 ଚାମଚ ଖାଉଥିଲା, ଟୋଟାଲ ଖାଉନି ଏବେ, କ'ଣ କରାଯିବ ସାର୍? ଠିକ୍ ଅଛି, ମୁଁ କହୁଛି ସେ ପ୍ରଥମ ପ୍ରଶ୍ନକୁ ଯିବା, ଯେଉଁଥିରେ କି ତାଙ୍କର ସିଏ ନେବା ପରେ ମଧ୍ୟ ହେଇଛି। ତ ତେଣୁ ଆମେ ଜଷ୍ଟ ଟିକେ ପୂର୍ବରୁ କହିଲେ ଯେ ଦିସ୍ ଇଜ୍ ନଟ୍ 100%। ତେଣୁ କିଛି ଲୋକଙ୍କର ହେଇପାରେ, କିନ୍ତୁ ଯଦିଓ ମିଳିମିଳା ତାଙ୍କର ହେଉଛି, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କର ପରିଣାମ କମ୍ ହେବ, ଏବଂ ସେମାନେ ବିଶେଷତଃ ଭାବରେ କମ୍ପ୍ଲିକେସନ୍କୁ ଯିବେ ନାହିଁ, ଯେଉଁଟାକି ଆମେ ଡିସ୍କସନ୍ କରିବା, ହ୍ୱାଟ୍ ଆର୍ ଦି କମ୍ପ୍ଲିକେସନ୍ସ ଅଫ୍ ଦି ମିଜିଲ୍ସ। ଆଉ ଯେଉଁ ଭାଇ ପଚାରିଲେ ଯେ ଖାଉନାହାନ୍ତି, ଦେଖନ୍ତୁ ଯେକୌଣସି ରୋଗ ହେଲା ପରେ ତା'ର ଗୋଟେ ପୋଷ୍ଟ ଭାଇରାଲ୍ ଷ୍ଟେଜ୍ ଅଛି ଯେକୌଣସି ଡିଜିଜ୍ର, ତେଣୁ ସେହି ସମୟ ଭିତରେ ଶରୀର ବା ବଡି ମେଣ୍ଟାଲି ଏବଂ ଫିଜିକାଲି ଯେକୌଣସି କଣ୍ଡିସନ୍ ପୁଣି ନର୍ମାଲ କଣ୍ଡିସନ୍କୁ ଆସିବା ପାଇଁ ଦେୟାର୍ ଇଜ୍ ଏ ଲେଗ୍ ପିରିୟଡ଼, କିଛି ଟାଇମ୍ ଦରକାର। ତେଣୁ ଏହି ସମୟରେ ପିଲାର ରୁଚି ଅନୁସାରେ ଆମେ ଖାଦ୍ୟ ଦେବା ଦରକାର ଅଛି, ଯେମିତିକି ସେ ଭାଇ କହିଲେ ଚୁଡ଼ାଗୁଣ୍ଡ, ଲାକ୍ଟୋଜେନ୍,
ଏବଂ ଆଉ କ'ଣ ମିଶେ, ଦିଜ୍ ଆର୍ ଅଲ୍ ସ୍ୱିଟିସ୍, ମିଠା ଲାଗେ। ତେଣୁ ପିଲା ଆଉ ସେଇ ଖାଦ୍ୟକୁ ସିଏ ହୁଏତ ମାସ ମାସ ବର୍ଷ ବର୍ଷ ଦିନ ଦିନ ଧରିକି ଦେଉଥିବେ। ତେଣୁ ଆପଣମାନେ ବିଚାର କରନ୍ତୁ, ଯେଉଁ ଖାଦ୍ୟକୁ ଆମେ ସବୁବେଳେ ଖାଇବା ନିଶ୍ଚିତ ଭାବରେ ତା ପ୍ରତି ଆମର ଖାଦ୍ୟ କୌଣସି ଆଗ୍ରହ ରହିବ ନାହିଁ। ତେଣୁ ଏଇ କଣ୍ଡିସନରେ ପ୍ୟାରେଣ୍ଟସଙ୍କର କୋ ଆଡଭାଇସ୍ ରହିବ, ସେମାନେ ପିଲାର ନିଡ୍ ଅନୁସାରେ କ'ଣ ତାକୁ ଭଲ ଲାଗୁଛି ଏଣ୍ଡ ଦେ ହାଭ୍ ଟୁ ଚେଞ୍ଜ ଦି ଫୁଡ୍, ଖାଦ୍ୟଟା ଚେଞ୍ଜ କରିବା ଦରକାର ଅଛି। କାରଣ ସେମ୍ ଖାଦ୍ୟ ରିପିଟେସନ ଏଭ୍ରି ଟାଇମ୍, ଲାକ୍ଟୋଜେନ୍ ସେରେଲାକ୍ ସକାଳେ ସକାଳେ ଲାକ୍ଟୋଜେନ୍, 12 ବେଳେ ଖେଚୁଡ଼ି କିମ୍ବା ସିଝା, ସନ୍ଧ୍ୟାବେଳେ ଲାକ୍ଟୋଜେନ୍, ରାତିରେ କ୍ଷୀର ରୁଟି, ବର୍ଷ ବର୍ଷ ଧରି ଲୋକ ଏଇ ପ୍ରକାର ଖାଦ୍ୟକୁ ଆପଣାଉଛନ୍ତି, ଯେଉଁଟା ପିଲା ପାଇଁ କୌଣସି ଆକ୍ସେପ୍ଟେବୁଲ୍ ନୁହେଁ। ସିଏ କହିପାରୁନି ଅର୍ଥ ନୁହେଁ ଯେ ଆମେ ତାକୁ ବାଧ୍ୟ କରି ସେମ୍ ଖାଦ୍ୟ ଦେବା ଏବଂ ସେଇଟା ନ ଖାଇଲେ ଆମେ କହିବା ଯେ ପିଲା ଖାଉନି। ଇଟ୍ ଇଜ୍ କ୍ୱାଇଟ୍ ପସିବୁଲ୍ ଯେ ସେ ନିଶ୍ଚିତ ଭାବରେ ସେ ଖାଦ୍ୟ କେବେ ଗ୍ରହଣ କରିବନି। ତେଣୁ ଏଇ କେସ୍ରେ ଆମକୁ ଦରକାର ହେଲା ତାର ଉପଯୋଗୀ ଅନୁସାରେ କ'ଣଟା ସେ ଚାହୁଁଛି, କେଉଁଠି ଯେତେବେଳେ ସଲ୍ଟି କରିବା, କେତେବେଳେ ଟିକେ ଆମେ ଯେଉଁ କ୍ରଞ୍ଚି କରିବା, କେତେବେଳେ ତାକୁ ଟିକେ ଆମେ ଅଲଗା ପ୍ରକାର ଖାଦ୍ୟ ଯେଉଁଟା ନିଜ ଘରେ ଆଭେଲେବୁଲ୍ ଅଛି ତା ଅନୁସାରେ ବନେଇକି ତାକୁ ଦେବା ଦରକାର ଅଛି। ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା ଆପଣ ଯାହା ପରାମର୍ଶ ଦେଲେ ତାହା ରାଜକିରଣ ବାବୁ ଏବଂ ନିରଞ୍ଜନ ବାବୁ ମଧ୍ୟ ବୁଝି ସାରିଥିବେ। ଡକ୍ଟର ମହାକୁଡ଼, ଆପଣ ଯେମିତି କହୁଥିଲେ କି ମିଳିମିଳା ସାଧାରଣତଃ ଶିଶୁମାନଙ୍କୁ ହିଁ ହୋଇଥାଏ, ତ ତା ପାଇଁ କିଛି ବୟସ ଅଛି କି? ଏତେ ବର୍ଷର ଶିଶୁକୁ ହିଁ କିମ୍ବା 12 ଯାଇକି 10 ଯାଇକି ହେଇପାରିବ, ତାପରେ ଆଉ ହେବ? ମିଳିମିଳା ରୋଗ ସାଧାରଣତଃ ଯେମିତି ମୁଁ କହିଲି ଜୀବନକାଳ ମଧ୍ୟରେ ଥରେ ହେଇଥାଏ, କିନ୍ତୁ ଯଦି ମ୍ୟାକ୍ସିମମ୍ ଦେଖିବ ମୋର ଦେନ୍ 90% କେସ୍ରେ ଏହା 1-16 ଇୟର୍ସ ଏଇ ସମୟ ଭିତରେ ହେଇଥାଏ। ଯେମିତି ଆମେ କହିଲେ ପ୍ରଥମ 8 ପର୍ଯ୍ୟନ୍ତ ସେମାନେ ପ୍ରୋଟେକ୍ଟେଡ୍ ରହିଲେ, ତେଣୁ ତା ଭିତରେ ହେବାର ସମ୍ଭାବନା ନାହିଁ, ତାପରେ ହିଁ ହେବ। 9-10 ଆରମ୍ଭ କରି, ତେଣୁ ବର୍ଷଠୁ ଆରମ୍ଭ କରି 16 ମଧ୍ୟରେ ସାଧାରଣତଃ ସମସ୍ତଙ୍କୁ ଥରେ ନା ଥରେ ମିଜିଲ୍ସ, ଯଦି ଯାହାକୁ 16 ଭିତରେ ହେଇନି ହେଇନି ତାକୁ ଯେକୌଣସି ସମୟରେ ଜୀବନକାଳ ମଧ୍ୟରେ ହେବାର ସମ୍ଭାବନା ସବୁବେଳେ ଲାଗି ରହିବ। ତାହେଲେ ତ ବିପଦ, ଆମେ ଯେମିତି ଦେଖୁଛେ ଚିକେନ୍ ପକ୍ସ ଯଦି ଛୋଟବେଳେ ହେଇଯାଉଛି, ହାଡ଼ ଫୁଟି ଆମେ ଯାହା କହୁଛେ ଛୋଟବେଳେ ହେଇଯାଉଛି, ଗୋଟେ ପ୍ରକାର ମ୍ୟାନେଜ୍ କରିଦିଆହେଉଛି, କାରଣ ଯାହା ଯଦି ଦାଗ ବି ରହୁଛି, ଦାଗ ଲିଭି ଯାଉଛି, ଛୁଆବେଳେ ଗୋଟେ ପ୍ରକାର କେୟାର୍ ନେଇ ହେଉଛି, କିନ୍ତୁ ବଡ଼ ହେଲା ବେଳେ ଅସୁବିଧା ଦେଖାଦେଉଛି। ଶୁଣନ୍ତୁ, ଆମେ ଦିସ୍ ଇଜ୍ କଣ୍ଟ୍ରାରି ଟୁ ୟୋର୍ ଫିଲିଙ୍ଗ ଦେଟ୍ ଆପଣ ଯାହା କହୁଛନ୍ତି। ଦେଖନ୍ତୁ, ଛୋଟବେଳେ ଯେଉଁ ରୋଗଟା ହୁଏ ତା'ର ଭୟାବହତା ବହୁତ ବେଶୀ ଥାଏ। ଆମେ ଯେହେତୁ ଜାଣିପାରିନି, ସେ ଷ୍ଟେଜ୍ କ୍ରସ୍ କରିକି ଆସିଯାଇଛି, ଆମେ ଭାବୁଛେ ୱି ଆର୍ ଇନ୍ ସେଫ୍, ସେଇଟା ଗୋଟେ ଇଜି ଥିଲା। ହଁ, କିନ୍ତୁ ଯଦି ଏଡଲ୍ଟ ଲୋକକୁ ମିଜିଲ୍ସ ହୁଏ, ଦେ ଆର୍ ଲେସ୍ ଏଫେକ୍ଟେଡ଼, ସେମାନଙ୍କର କମ୍ପାରେଟିଭ୍ଲି ଏଫେକ୍ଟେଡ଼ କମ୍ ହେବେ। କିନ୍ତୁ ଛୋଟ ପିଲା ଯଦି ମିଜିଲ୍ସ ରୋଗରେ ଆକ୍ରାନ୍ତ ହେବ, ତାଙ୍କର ଭୟାବହତା ବେଶୀ ରହିବ। କାରଣ ଇଏ ଡାଇରେକ୍ଟଲି କ'ଣ କରେ ନା, ବଡ଼ିର ଇମ୍ୟୁନ୍ ସିଷ୍ଟମଟାକୁ ଡିପ୍ରେସ୍ କରିଦିଏ, ଯେଉଁଟାକି ଇମ୍ୟୁନ୍ ସିଷ୍ଟମ ମାନେ ଆମର ପ୍ରୋଟେକ୍ସନ୍ କାପାସିଟି ଅଫ୍ ଦି ବଡ଼ି। ତେଣୁ ଯେତେବେଳେ ଆମର ପ୍ରୋଟେକ୍ସନ୍ କାପାସିଟିଟା ଏଫେକ୍ଟେଡ଼ ହେଇଯାଏ, ପର୍ଟିକୁଲାର୍ଲି ଏଇ ମିଜିଲ୍ସ ପାଇଁ, ସେତେବେଳେ ଆମେ ବିଭିନ୍ନ ପ୍ରକାର ରୋଗର କମ୍ପ୍ଲିକେସନ୍ରେ ପଡ଼ିଥାଉ। ଲାଇକ୍ ଇଏ କ'ଣ କରେ ନା, ଆମର ରେସ୍ପିରେଟରୀ ଟ୍ରାକ୍ଟ, ନିଶ୍ୱାସ ପ୍ରଶ୍ୱାସ ନେବାର ନଳୀ, GI ଟ୍ରାକ୍ଟ ମାନେ ଖାଦ୍ୟ ନଳୀ, ଏଇ ନଳୀରେ ଥିବା ଯେଉଁ ଆମର ଏପିଥେଲିୟମ୍, ଯାହାକୁ ଆମକୁ ବଡ଼ିକୁ ବିଭିନ୍ନ ପ୍ରକାର ଜୀବାଣୁରୁ ପ୍ରୋଟେକ୍ସନ୍ କରୁଛି, ଆମକୁ ବଡ଼ି ଭିତରକୁ ଏଣ୍ଟ୍ରି କରିବାକୁ ଦେଉନି ସିଷ୍ଟମ୍ ଅଛି, ଇଏ ତା'ର ଏପିଥେଲିୟମ୍ରେ ଗୋଟେ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି କରେ, ମାନେ ଇମ୍ୟୁନିଟିଟା କମେଇ ଦିଏ, ଯାହାଫଳରେ ଜୀବାଣୁମାନେ ଆମ ଦେହକୁ ଆକ୍ରାନ୍ତ ହେଇଯାଆନ୍ତି। ଏବଂ ସେହି ପିଲାମାନେ ସେଥିପାଇଁ ପୋଷ୍ଟ ମିଜିଲ୍ ଷ୍ଟେଟ୍ରେ କମ୍ପ୍ଲିକେସନ୍ରେ ସେମାନେ ନିମୋନିଆ କିମ୍ବା ଡାଇରିଆ, ଝାଡ଼ା ବାନ୍ତି ରୋଗରେ ଶିକାର ହୋଇଥାଏ। ଡକ୍ଟର ମାକୁଡ଼, ଆଉ ଜଣେ ଦର୍ଶକ ଅଛନ୍ତି, ସଂଘମିତ୍ର ଆମକୁ ଫୋନ୍ କରୁଛନ୍ତି, ଯାଜପୁରରୁ ସେ ଫୋନ୍ କରୁଛନ୍ତି ଆମକୁ, ଆପଣଙ୍କୁ ସ୍ୱାଗତ। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ମୋର କ୍ୱେଶ୍ଚନ୍ ଥିଲା, ଗୋଟେ ପିଲାକୁ ଜନ୍ମରୁ କେତେ ବର୍ଷ ପର୍ଯ୍ୟନ୍ତ ମିଳିମିଳା ହେଇପାରିବ? ଜନ୍ମରୁ ସାଧାରଣତଃ ଯେକୌଣସି ସମୟରେ ହେଇପାରେ, କିନ୍ତୁ ମୁଖ୍ୟତଃ ସିଏ 1-16 ଇୟର୍ସ ମଧ୍ୟରେ ହେଇଥାଏ, ଏବଂ ଜୀବନରେ ଥରେ ହେଲା ପରେ ମିଳିମିଳା ସେକେଣ୍ଡ ଟାଇମ୍ ପାଇଁ ଆଉ ହୁଏ ନାହିଁ। ତେଣୁ କେବେ ବି ଥରେ ହେଇଗଲେ ଆଉ ଦ୍ୱିତୀୟ ଥର ପାଇଁ ହବ। ଡକ୍ଟର ମହାକୁଡ଼, ଜଣେ ଯଦି ଠିକ୍ରେ ମେଡିସିନ୍ ଖାଉଛି, ଏହାର ଭିତରେ ତାକୁ ଠିକ୍ ହେବାକୁ କେତେ ସମୟ ଲାଗିଥାଏ? ହଁ, ସେ ପ୍ରଶ୍ନ ବି ଜଣେ ଭାଇ ପଚାରିଥିଲେ ଯେ ତାକୁ ବର୍ତ୍ତମାନ ନର୍ମାଲି ମିଜିଲ୍ସ ୱାନ୍ସ ହେଇଗଲା ପରେ 5 ଭିତରେ ଇଟ୍ ୱିଲ୍ ବି କ୍ୟୁର୍ଡ଼, ମାନେ 5 ସମୟ ଭିତରେ ସେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବା ଉଚିତ ପାଠ ଅନୁସାରେ। କିନ୍ତୁ ଯଦି କମ୍ପ୍ଲିକେସନ୍ ହେଲା, ଯେଉଁ କଥା କି ଆମେ ବର୍ତ୍ତମାନ କହିଲେ, କିମ୍ବା ତାର ନିମୋନିଆ ହଉ କିମ୍ବା ଡାଇରିଆ ହଉ, ତାହେଲେ ଇଟ୍ ମେ ଏକ୍ସଟେଣ୍ଡ ଆଉ ଗୋଟେ ଦୁଇ ଦିନ ଅଧିକା ସମୟ ଲାଗିପାରେ। କିନ୍ତୁ କମ୍ପ୍ଲିକେସନ୍ ହେଲା ମାନେ ସେହି ସମୟରେ ଆମକୁ ବିଶେଷ ସତର୍କ ରହିବାକୁ ପଡ଼ିବ ଏବଂ ହସ୍ପିଟାଲର ସାହାଯ୍ୟ ନେବାକୁ ପଡ଼ିବ। ହାଡ଼ ଫୁଟିରେ ଯେମିତି ଛୋଟ ହାଡ଼ ଫୁଟି ରହୁଛି, ବଡ଼ ହାଡ଼ ଫୁଟି ରହୁଛି, ପ୍ରକାର ଭେଦ ରହୁଛି, ମିଳିମିଳାରେ ସେମିତି କିଛି ପ୍ରକାର ଭେଦ ଅଛି କି? ଶୁଣନ୍ତୁ, ହାଡ଼ ଫୁଟି ବିଷୟରେ ମୁଁ କହି ରଖୁଛି ଯେ ଛୋଟ ହାଡ଼ ଫୁଟି, ବଡ଼ ହାଡ଼ ଫୁଟି କିଛି ନଥାଏ, ହାଡ଼ ଫୁଟି ମାନେ ହାଡ଼ ଫୁଟି। କିନ୍ତୁ ସେ ଡିଜିଜ୍ର ସ୍ପେସିଫିକ୍ ପ୍ୟାଟର୍ନ ହେଲା ମେନିଫେଷ୍ଟେସନ୍ ଅଫ୍ ଭେସାଇକଲ୍ସ ଇନ୍ କ୍ରପ୍ସ, ମାନେ ଆଜି ଗୋଟେ ପ୍ରକାର, କାଲି ଗୋଟେ, କାଲି ଗୋଟେ, କାଲି ଗୋଟେ, ସବୁ ପ୍ରକାରର, ସବୁ ପ୍ରକାର ଷ୍ଟେଜ୍ର ପଷ୍ଟ୍ୟୁଲ୍ସ ବା ଭେସାଇକଲ୍ସ ଗୁଡ଼ା ଦେଖାଦେଇଥାଏ। ତେଣୁ ଗୋଟେ ଛୋଟ ଥିଲାବେଳେ ଆଉ ଗୋଟେ ଆଉ ଟିକେ ବଡ଼ ଥିବ, ଆଉ ଗୋଟେ ବଡ଼ ଥିବ, ଆଉ ଗୋଟେ ସ୍କାର୍ପ ଫର୍ମେସନ୍ ହେଇ କଳା ପଡ଼ିଯାଇଥିବ। ଦିସ୍ ଇଜ୍ ନନ୍ ଏଜ୍ ଟିପିକାଲ୍ କାରେକ୍ଟରିଷ୍ଟିକ୍ ଅଫ୍ ଦି ଚିକେନ୍ ପକ୍ସ, ଭେସାଇକଲ୍ ଇନ୍ ଭେରିୟସ୍ ଫେଜେସ୍ ଅଫ୍ ଲାଇଫ୍। କିନ୍ତୁ ମିଜିଲ୍ସରେ କ'ଣ ହୁଏ, ଗୋଟେ ଦିନରେ
ମ୍ୟାକ୍ସିମମ୍ 24 ଆୱାର୍ସ ଭିତରେ ସବୁ ଯେଉଁ ଡଟ୍ ଡଟ୍ ନାଲି ନାଲି ବିନ୍ଦୁ ଯେଉଁ କଥା ମୁଁ କହିଲି ସେଗୁଡ଼ା ସବୁ ଗୋଟେ ଦିନ ଭିତରେ ବାହାରି ପଡ଼ିବ। ସୋ ଅଲ୍ ଆର୍ ଅଫ୍ ସେମ୍ ସାଇଜ୍, ତେଣୁ ସେଥିରେ ଛୋଟ ବଡ଼ ଆଉ କୌଣସି ନାହିଁ। ଅଲ୍ ଆର୍ ଅଫ୍ ସେ ପିନ୍ ହେଡ୍ ସାଇଜ୍ର ଛୋଟ ଛୋଟ ନାଲି ନାଲି ବିନ୍ଦୁ ସବୁ ଟୋଟାଲ୍ ସମଗ୍ର ଶରୀରରେ ବାହାରି ପଡ଼ିବ। ଆମେ ଘରୋଇ ଉପଚାର ବି ବହୁତ ଦେଖିଛୁ ଯେ ଏହି ସମୟରେ ଯେଉଁମାନେ ମିଳିମିଳା ରୋଗରେ ପୀଡ଼ିତ ହୋଇଥାନ୍ତି ସେମାନଙ୍କୁ ନିମ୍ବ ପତ୍ରରେ ଶୋଇବାକୁ କୁହାଯାଏ, ତାଙ୍କୁ ପଇଡ଼ ପାଣି ପିଇବାକୁ କୁହାଯାଏ, ଏ କେତେ ଦୂର ଠିକ? ଦେଖନ୍ତୁ ଆପଣ ଯେଉଁ ଦୁଇଟା ଜିନିଷ କହିଲେ, ଏଇଠି ଯେ ଭେରି ଏସେନ୍ସ ଅଫ୍ ଆୟୁର୍ବେଦିକ ସାଇନ୍ସ ହେଲା ତୁଳସୀ। ମୁଁ ଜଷ୍ଟ କହିଲି ଟିକେ ଆଗରୁ, ବାଲାନ୍ସ ହାଇଲି ୱାଟର୍ କଣ୍ଟେନିଂ ଡାଏଟ୍ ଦରକାର ଅଛି, ସେଥିପାଇଁ ଯଦି ପଇଡ଼ ପାଣି ଜଣେ ଦେଉଛି ଇଟ୍ ଇଜ୍ ଗୁଡ୍। ଆଉ ନିମ୍ବ ପତ୍ରର ଏତେ ପ୍ରୋଟେକ୍ଟିଭ ଏଫିକାସି ହୁଇଚ୍ ଇଜ୍ ପ୍ରୁଭ୍ଡ, ଦେନ୍ ଇଟ୍ ଅଲ୍ସୋ ହେଲ୍ପିଂ ଇନ୍ ପ୍ରିଭେଣ୍ଟିଂ, ମେଡ଼ିକାଲ୍ ସାଇନ୍ସ ବି ଆକ୍ସେପ୍ଟ କରିଛି, ୟେସ୍ ଇଟ୍ ଇଜ୍ ଆକ୍ସେପ୍ଟେଡ୍। କିନ୍ତୁ ଏଟ୍ ଦି ସେମ୍ ଟାଇମ୍ ସେଇ ସମୟରେ ଆମେ ଏଇଆ କହିବା ଯେ ୱି ସୁଡ୍ ନଟ୍ ବିଲିଭ୍ ଇନ୍ ଦିସ୍ ଟୁ ଓନ୍ଲି, ଏହାକୁ କରନ୍ତୁ, ଦିସ୍ ୱିଲ୍ ଅଲ୍ସୋ ହେଲ୍ପ ମେଡିସିନ୍ ବି ନିଅନ୍ତୁ, କାରଣ ଆମେ ଟୋଟାଲ 100% କରିବାର ଅଛି। ସୋ ଦିସ୍ ସାଇନ୍ସ ଇଫ୍ ଆର୍ ହେଲ୍ପିଂ ଆମକୁ 20% ହେଲ୍ପ କଲା, ତାହେଲେ 80% ୱିଲ୍ ଟେକ୍ ଫ୍ରମ୍ ଦି ଅଦର ସାଇନ୍ସ। ଆଚ୍ଛା, ଆମକୁ ପିଲାକୁ 100% ପ୍ରୋଟେକ୍ସନ୍ ଦରକାର ଅଛି ନା, ୱି କ୍ୟାନଟ୍ ବିଲିଭ୍ ଆମେ ଖାଲି ଏଇ 20% ରହିଗଲେ କେମିତି ହେବ, ଯେଉଁଟାକି ଆମ ପାଇଁ ପ୍ରୋବ୍ଲେମ୍ କରୁଛି ସୋସାଇଟି ପାଇଁ, ଯେ ସେ ଆମେ ଏହାକୁ ବିଲିଭ୍ କରିକି ଆଉ ଯେଉଁଟାକି ମେନ୍ ଜିନିଷ ମେନ୍ ଷ୍ଟେ 80%କୁ ଆମେ ଛାଡ଼ି ଦେଉଛେ, ବିଲକୁଲ ଯେଉଁଟା ଠିକ୍ ନୁହେଁ ନା। ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ପଢ଼ାଇବା। ଆଉ ଜଣେ କଲର୍ ଅଛନ୍ତି ଆମ ସହିତ, ଜିତୁ ଅଛନ୍ତି କଟକରୁ। ଜିତୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା, ପାଣି ୟୁଜ୍ କରେ, ଗରମ ପାଣି, ଥଣ୍ଡା ପାଣି, ଗାଧୁଆ ଲାଗି ସାବୁନ ତେଲ। ଆଜ୍ଞା, ନିଶ୍ଚୟ ଅତି ଚମତ୍କାର ପ୍ରଶ୍ନଟି ବି ପଚାରିଛନ୍ତି, ମୋ ମନରେ ମଧ୍ୟ ଏହି ପ୍ରଶ୍ନ ହୋଇଥିଲା। ପ୍ରଶ୍ନ, ଦେଖନ୍ତୁ, ଆପଣ ଗାଧେଇବା ପାଇଁ ସଦାବେଳେ ଛୋଟ ପିଲାମାନଙ୍କୁ ଉଷୁମ ପାଣିରେ ଗାଧେଇବା ଇଜ୍ ଅଲ୍ଓଜ୍ ଦି ବେଷ୍ଟ ପ୍ରାକ୍ଟିସ୍, କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ବହୁତ ଲୋକଙ୍କର କମ୍ପ୍ଲେନ୍ ଡେଟ୍ ଥଣ୍ଡା ପାଣିରେ ଗାଧେଇଲେ ପୁଣି ଥଣ୍ଡା ଧରିଦେଲା। ସୋ ନର୍ମାଲି ଛୋଟ ପିଲା ଯେହେତୁ ବହୁତ କୋଲ୍ଡ ଏନ୍ଭିରୋନ୍ମେଣ୍ଟକୁ ଆଡ଼ାପ୍ଟ କରିପାରୁନାହାନ୍ତି, ଯେଉଁଠି ଫେସିଲିଟି ଅଛି, କିନ୍ତୁ ଆମେ ରୁରାଲ୍ ବେଲ୍ଟରେ ଆମେ ସମସ୍ତଙ୍କୁ ଦେଖିପାରିବାନି, କହିପାରିବାନି ଯେ ସମସ୍ତଙ୍କର ଗିଜର୍ ଲାଗିଛି, ସମସ୍ତେ ଗରମ ପାଣିରେ ଆଭେଲେବଲ୍ କରିପାରିବେ, କାଠ ଜାଳେଣୀର ଅଭାବ ଅଛି। ତ ନର୍ମାଲି ଯଦି ଜଣେ କରିପାରୁଛି, ୟା ଭିତରୁ ଅପସନ୍ ଯଦି ଆପଣଙ୍କୁ ଆସୁଛି, ତାହେଲେ ଉଷୁମ ପାଣିରେ ଗାଧାନ୍ତୁ, ଦଟ୍ ଇଜ୍ ଦି ବେଷ୍ଟ। ଅଦରୱାଇଜ୍ ନର୍ମାଲ ନେଚୁରାଲ ହ୍ୱାଟ୍ ଇଜ୍ ଆଭେଲେବୁଲ, କିନ୍ତୁ ତାକୁ ଗାଧେଇବେ ନିଶ୍ଚୟ। ମିଳିମିଳା ସମୟରେ ଛୁଆକୁ ସାବୁନରେ ଗାଧେଇବା, ପାଉଡ଼ର ଲଗେଇବା, ଆମେ ଦେଖୁଛେ ଚନ୍ଦନ ବି ଲଗାନ୍ତି, ଗାଁମାନଙ୍କରେ ତେଲ ବି ଦିଅନ୍ତି, ଏସବୁ କରିବା କେତେ ଦୂର ଠିକ୍? ଦେଖନ୍ତୁ, ଏସବୁ ଜିନିଷର କିଛିଟା ଡେଫିନେଟଲି ଦେର୍ ଇଜ୍ ବେନିଫିଟ୍ ଇଜ୍ ଦେୟାର, ଓକେ। ତେଣୁ ପିଲାଙ୍କୁ ଗାଧେଇବା ନିଶ୍ଚୟ ଦରକାର ଅଛି। ଚନ୍ଦନର ବି ବହୁତ ଗୁଡ଼ାଏ ଗୁଡ୍ ହେଲ୍ଥ ଅଛି ଫର୍ ପ୍ରୋଟେକ୍ଟିଂ ଦି ସ୍କିନ୍, କାରଣ ଏହାଦ୍ୱାରା ସ୍କିନ୍ର ଆମର କଣ୍ଟିନ୍ୟୁଟିଟା ବ୍ରିଚ୍ ହେଉଛି, ତାଦ୍ୱାରା ସେ ଇନଫେକ୍ସନ୍ରେ ପୀଡ଼ିତ ହେଉଛି। ତେଣୁ ତାକୁ କରିପାରିବେ, କିଛି ଅସୁବିଧା ନାହିଁ, ବଟ୍ ୟୁ ସୁଡ୍ ନଟ୍ ଡୁ ଓନ୍ଲି ଦିସ୍ ଥିଙ୍ଗ। ମୋ କହିବା ପ୍ରୋବ୍ଲେମ୍ କଥା ହେଲା ଯେ ଆପଣ କେବଳ ସେତିକି କରିକି ରହିଯାଆନ୍ତୁ ନାହିଁ, ତାକୁ କରନ୍ତୁ, ତା ସହିତ ଡାକ୍ତରଙ୍କ ପରାମର୍ଶ ନେଇକି ନେକ୍ସଟ ମେଡିସିନ୍ ତା ପାଇଁ ଯେଉଁଟା ଆପ୍ରୋପ୍ରିଏଟ୍ ଏକର୍ଡିଂ ଟୁ କଣ୍ଡିସନ୍, ପିଲାର ଯେଉଁ କଣ୍ଡିସନ୍ ଅଛି ତାକୁ ଆମେ ନେବା ନିହାତି ଜରୁରୀ ଅଛି। ଡକ୍ଟର ମହାକୁଡ଼, ଗର୍ଭାବସ୍ଥା ସମୟରେ ପିଲା ପେଟରେ ଥିବା ଟାଇମ୍ରେ ହେବାର ସମ୍ଭାବନା ଅଛି ମିଳିମିଳା, କେବେ ସେମିତି ହେଇଛି ନା? ମିଳିମିଳା କଞ୍ଜେନିଟାଲ ମିଳିମିଳା କେବେ ହୁଏ ନାହିଁ, ଭେରି ରେୟର୍, ବଟ୍ କଞ୍ଜେନିଟାଲ ଯେମିତି କହିଲେ ଚିକେନ୍ ପକ୍ସ ଜନ୍ମ ପରେ ପରେ ହେଇପାରେ, ଆଉ ଗୋଟେ ହେଲା ରୁବେଲା ଅଛି, ସେ ଜନ୍ମ ପରେ ପରେ ହେଇପାରେ, କିନ୍ତୁ ମିଜିଲ୍ସ ଜନ୍ମ ଗର୍ଭାବସ୍ଥାରେ ମାଆକୁ ହେଲେ ମଧ୍ୟ ଛୁଆକୁ ହେବ ନାହିଁ। ରେଦର ଯେହେତୁ ଆମେ କହିଲେ ଯେ ଦିସ୍ ଡିଜିଜ୍ ଇଜ୍ ମୋଷ୍ଟଲି 1 to 16 ଇୟର୍ସ, ଏବଂ ମାଆ ଜଣେ ଗର୍ଭବତୀ ହେଲା ବେଳକୁ 25 ଇୟର୍ରୁ କ୍ରସ୍ କରିଯାଉଛି, ସେ ନିଶ୍ଚିତ ତା ଜୀବନ କାଳ ଭିତରେ କେବେ ନା କେବେ ଏଫେକ୍ଟେଡ଼ ହେଇଥିବ ବା ଭ୍ୟାକ୍ସିନେସନ୍ ନେଇଥିବ, ସିଏ ପ୍ରୋଟେକ୍ଟେଡ଼ ଥିବ, ତେଣୁ ତାର ଛୁଆ ମଧ୍ୟ ଏଥିରୁ ପ୍ରୋଟେକ୍ସନ୍ ପାଇବ। ଆମେ ଦେଖୁଛେ ଯେମିତି ପୋଲିଓ କ୍ଷେତ୍ରରେ ଗୋଟେ ପ୍ରକାର ଆମେ ନିରାକରଣ ଦିଗରେ ଆଗେଇଛେ, ଜିରୋ ପୋଲିଓ, ମିଳିମିଳା କ୍ଷେତ୍ରରେ ତାହା ସମ୍ଭବ କି? ଭେରି ଗୁଡ୍, ଭେରି ଗୁଡ୍। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଦି ପଲ୍ସ ପୋଲିଓ ପ୍ରୋଗ୍ରାମ ଇଜ୍ ଏ ହ୍ୟୁଜ୍ ସକ୍ସେସ୍ ଇନ୍ ଇଣ୍ଡିଆ, ଆମେ ବର୍ତ୍ତମାନ ପୋଲିଓ ଫ୍ରି କଣ୍ଟ୍ରି, ବିଲକୁଲ ଠିକ୍ ଅଛି। ତ ଆମେ ସେମ୍ ପଲିସିକୁ ଆପ୍ଲାଏ କରିକି ବର୍ତ୍ତମାନ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହେଜ୍ ଷ୍ଟାର୍ଟେଡ୍ ଦି ପ୍ରୋଗ୍ରାମ ନନ୍ ଏଜ୍ ଏମ୍ଆର୍ କ୍ୟାମ୍ପେନ୍, ଏମ୍ଆର୍ ମାନେ ମିଜିଲ୍ସ ଆଣ୍ଡ ରୁବେଲା କ୍ୟାମ୍ପେନ୍। ତ ଏଇ କ୍ୟାମ୍ପେନ୍ କରିବା ଦ୍ୱାରା ବର୍ତ୍ତମାନ ଇଣ୍ଡିଆର ଅଲମୋଷ୍ଟ ସେ 2016 ସେନ୍ସସ୍ ଆଉ 2018 ସେନ୍ସସ୍କୁ ଦେଖିଲେ ଦେର୍ ଇଜ୍ ରିଡକ୍ସନ୍ ଅଫ୍ ମିଜିଲ୍ସ ବାଇ 43%, ମାନେ କମିଯାଇଛି। ମାନେ ଆଗରୁ ଆପଣଙ୍କର ଡେଥ୍ ରେଟ୍ ଯଦି ଦେଖିବେ, ଆଉଟ୍ ଅଫ୍ ଦି ଟୋଟାଲ୍ ୱାର୍ଲଡ ଇଣ୍ଡିଆ ଇଜ୍ କଣ୍ଟ୍ରିବ୍ୟୁଟିଂ 40%। ଆମର ମିଜିଲ୍ସ 2016ରେ କେବଳ ଇଣ୍ଡିଆରୁ ଟୋଟାଲ ଗ୍ଲୋବାଲି ମରିଥିଲେ ଯଦି 80,000 ଲୋକ, ଇଣ୍ଡିଆ ଇଜ୍ କଣ୍ଟ୍ରିବ୍ୟୁଟିଂ 32,000 ଫର୍ ମିଜିଲ୍ସ 2016ରେ। କିନ୍ତୁ ଏବେ 2018ରେ ଯଦି ଆପଣ ଦେଖିବେ, ଇଟ୍ ଇଜ୍ କମ୍ ଡାଉନ୍ ଟୁ ଓନ୍ଲି 15,000। ତେଣୁ ବର୍ତ୍ତମାନ ଏମ୍ଆର୍ କ୍ୟାମ୍ପେନ୍ କରିବା ଦ୍ୱାରା, ଯେହେତୁ ଗୋଟେ ହାର୍ଡ ଇମ୍ୟୁନିଟି ଅଛି, ହାର୍ଡ ଇମ୍ୟୁନିଟି ମାନେ ଯଦି ଆମେ 5 ଜଣ ପ୍ରୋଟେକ୍ଟେଡ୍ ରହିଲେ, ତାହେଲେ ଆଉ ଜଣଙ୍କ ଲୋକକୁ ମଧ୍ୟ ହେଇନପାରେ, ଦିସ୍ ଇଜ୍ ନନ୍ ଇଜ୍ ହାର୍ଡ ଇମ୍ୟୁନିଟି। ତେଣୁ ବର୍ତ୍ତମାନ କ୍ୟାମ୍ପେନ୍ରେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଜ୍ କ୍ରିଏଟେଡ୍ ରେକର୍ଡ ବାଇ ଦିସ୍ ଏମ୍ଆର୍ କ୍ୟାମ୍ପେନ୍। ଦେଖନ୍ତୁ, ସେମାନେ ଓନ୍ଲି 1 ମନ୍ଥରେ ଦେ ହେଭ୍ ଗିଭେନ୍ ଇମ୍ୟୁନାଇଜେସନ୍ ଟୁ 1.06 କ୍ରୋର୍ ଅଫ୍ ଚିଲଡ୍ରେନ୍।
ଆମର ଟାର୍ଗେଟେଡ୍ ଥିଲା 1.01 crore। ସୋ ଦିସ୍ କ୍ରିଏଟ୍ ରେକର୍ଡ ବାଇ ଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁ ଫର୍ ଦି ଆମେ ମାକୁଡ। ସମୟ ମଧ୍ୟ ସରି ଆସୁଛି, ମୁଁ ଆପଣଙ୍କର ସଂକ୍ଷେପରେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମିଳିମିଳା ପାଇଁ କୌଣସି ଋତୁ ଥାଏ କି ମାସ ଥାଏ? ନିଶ୍ଚିତ ଭାବରେ ଏ ଦିସ୍ ଇଜ୍ ଏ ଭେରି ଟିପିକାଲ ପ୍ରେଜେଣ୍ଟେସନ। ତାର ଋତୁ ହେଲା ଯେ ସେମାନେ ସମର ସିଜିନ୍ର ଜଷ୍ଟ ପରେ ପୂର୍ବରୁ ଏବଂ ବସନ୍ତ ସିଜିନ୍ର ଏଣ୍ଡ ଆଡ଼କୁ ମାନେ ଫେବୃଆରୀ ମାର୍ଚ୍ଚ ଏହି ସମୟରେ ପର୍ଟିକୁଲାରଲି ଏହାର ପିକ୍ ହୁଏ। ପ୍ରତି ବର୍ଷ ଦେଖାଦେଇଛି ଯେତେ ଡାଟା ଅନୁସାରେ। ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ଆପଣ ଅନେକ କଥା କହିଲେ, ଖାସ କରିକି ମିଳିମିଳାକୁ ନେଇ। ମିଳିମିଳାର ସମୟ କଥା କୁହନ୍ତୁ, ଯଦି ମିଳିମିଳା ହୁଏ ତାକୁ କିଭଳି ଭାବରେ ଆପଣମାନେ ହ୍ୟାଣ୍ଡେଲ୍ କରିବେ ବା କିଭଳି ଭାବରେ ଆପଣ ତାକୁ ବା ଚିକିତ୍ସା କରାଇବେ ଏବଂ ତା ପାଇଁ କ'ଣ ସବୁ ପ୍ରତିକାର ବା ପ୍ରତିଷେଧକ ବ୍ୟବସ୍ଥା ହାତକୁ ନିଆଯାଇପାରେ, ତମାମ ଦିଗକୁ ନେଇ ଆଜି ଆମ ସହିତ ଆଲୋଚନା କଲେ ଡକ୍ଟର ନିର୍ମଳ ମହାକୁଡ। ଡକ୍ଟର ମହାକୁଡ, ଆପଣଙ୍କୁ ବହୁତ ବହୁତ ଆଉ ଗୋଟେ କଥା କହିବି, ପ୍ୟାରେଣ୍ଟସ୍ମାନଙ୍କ ପାଇଁ କହିବି ଯେ ମିଳିମିଳାରେ ଆପଣମାନଙ୍କର ଯେହେତୁ ଯେତେବେଳେ ରୋଗ ହେଉଛି, ଆମର ବର୍ତ୍ତମାନ ସୁଦ୍ଧା ସୋସାଇଟିରେ ବିଲିଭ୍ ଅଛି ଯେ ଘରେ ଚିକିତ୍ସା କରିବା ବା ଝାଡ଼ାଫୁଙ୍କା କରିବା, ତେଣୁ ମୁଁ ସମସ୍ତଙ୍କୁ କହି ରଖିବି ଯେ ସେସବୁ ଆପଣ କରି ବିଶେଷ ଧ୍ୟାନ ଦେବେନି। କାରଣ ଆମର ଯେକୌଣସି ଭାଇରାଲ ଡିଜିଜ୍ 90% ସେଲ୍ଫ କ୍ୟୁରେବୁଲ, ଦିସ୍ ଇଜ୍ ଅଲସୋ ଭାଇରାଲ ଡିଜିଜ୍ ସେଲ୍ଫ କ୍ୟୁରେବୁଲ, ତେଣୁ ଯେହେତୁ ଅଟୋମେଟିକାଲି ଭଲ ହେଉଛି, ଲୋକମାନଙ୍କର ବିଲିଭ୍ ରହିଛି ଯେ ଏସବୁ କଲେ ଭଲ ହେଉଛି, ଦିସ୍ ଇଜ୍ ଆକ୍ଚୁଆଲି ନଟ୍, ସେମାନେ ଆକ୍ଚୁଆଲି ବାଇ ସେଲ୍ଫ କ୍ୟୁରେବୁଲ ପ୍ରୋସେସ୍ରେ ଭଲ ହେଇଯାଉଛି। କିନ୍ତୁ କିଛି ଲୋକ ଏହି ପ୍ରୋସେସ୍ କରିବା ଦ୍ୱାରା କମ୍ପ୍ଲିକେସନ୍ରେ ଲେଣ୍ଡ ହେଉଛନ୍ତି, ଲାଇକ୍ ନିମୋନିଆ ଏବଂ ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ଏବଂ ସିରିୟସ୍ କଣ୍ଡିସନ୍ରେ ହସ୍ପିଟାଲ ପଡ଼ୁଛନ୍ତି, ବିକଜ୍ ତାଙ୍କର ଇମ୍ୟୁନିଟିଟା କମିଯାଉଛି। ତେଣୁ ସମସ୍ତ ଦର୍ଶକଙ୍କୁ ମୋର କହିବା ଦରକାର ଅଛି ଯେ ଆପଣ ଝଡ଼ାଫୁଙ୍କା ଠାରୁ ଦୂରେଇ ରୁହନ୍ତୁ ଏବଂ ଠିକ୍ ଟାଇମ୍ରେ ବିକଜ୍ ଏଇଟା 100% କ୍ୟୁରେବୁଲ ଡିଜିଜ୍, ନିଶ୍ଚିତ ଭାବରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ ନିଅନ୍ତୁ। ଧନ୍ୟବାଦ ଭାବରେ, ଏବଂ ଅନ୍ଧବିଶ୍ୱାସକୁ ଆପଣମାନେ ବିଶ୍ୱାସ କରନ୍ତୁନି, ମେଡିକାଲ ସାଇନ୍ସ ଖୁବ୍ ଆଗକୁ ଗଲାଣି ଏବଂ ଏହାକୁ ମାନିକି ଚଳନ୍ତୁ। ଧନ୍ୟବାଦ ଡକ୍ଟର ମହାକୁଡ, ଥ୍ୟାଙ୍କ ୟୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି ଆଜି ପାଇଁ। କଳିଙ୍ଗ ସୁପ୍ରଭାତ କୁ ଏଇଟ୍ ରଖିବା, ବିଦାୟ ଦିଅନ୍ତୁ। ନମସ୍କାର, ନମସ୍କାର। କଳିଙ୍ଗ ସୁପ୍ରଭାତ।